ସବୁ ବୋହୂମାନଙ୍କୁ ଛାଡ଼ନ୍ତୁ ତାଙ୍କ ବାପା ଘରକୁ ରାକ୍ଷୀ ବାନ୍ଧିବାକୁ ଭାଇ ହାତରେ। କାହିଁ ଭାଇ ଭାଇର ସମ୍ପର୍କ ଯୁଗ ଯୁଗର। ଭାଇମାନେ, ରାମ ରାମ। ଏଇ ମାସ 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଆଉ ସବୁ ଭାଇ ଆଉ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସବୁ ଶାଶୁ ଶ୍ୱଶୁରମାନଙ୍କୁ ଏଇଠି ଗୋଟେ ଅନୁରୋଧ କରିବି ଯେ ନିଜ ବୋହୂକୁ କେବେ ମନା କରନ୍ତୁନି ତାଙ୍କ ବାପା ଘରକୁ ଯାଇକି ତାଙ୍କ ଭାଇକି ରାକ୍ଷୀ ବାନ୍ଧିବାକୁ। ଆଉ କୁହନ୍ତୁନି ଯେ ଭାଇକି ଡକେଇ ଦେ ଆଉ ରାକ୍ଷୀ ପଠେଇ ଦେ। ସେମିତି କରନ୍ତୁନି। କାହିଁକି ନା ଗୋଟେ ଭାଇ ଭଉଣୀର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ଭଉଣୀ ରାକ୍ଷୀ ବାନ୍ଧେ ହାତରେ ଭାଇର, ସବୁଦିନ ପାଇଁ ତା ମୁଣ୍ଡରେ ହାତଟା ଯେମିତି ଥିବ ବୋଲି। ଆଉ ସେଇ ଭାଇ ଦୁଃଖ ନାହିଁ, ସୁଖ ନାହିଁ, ସବୁବେଳେ ଏ ଭଉଣୀ ପାଖରେ ଠିଆ ହେଇଥାଏ। ଆଉ ସବୁଠୁ ଦୁଃଖ ଲାଗେ ରାକ୍ଷୀ ପୂର୍ଣ୍ଣିମା ଦିନ ସେଇ ଭାଇମାନଙ୍କୁ, ଯୋଉ ଭାଇମାନଙ୍କର ଭଉଣୀ ନାହିଁ। ଆଉ ସେଇ ଭାଇ ଭଉଣୀ ଥାଇକି ଯଦି ହାତରେ ରାକ୍ଷୀ ବାନ୍ଧି ପାରିବେନି, କେତେ ଦୁଃଖ ଲାଗିବ, ଆପଣମାନେ ଟିକେ କୁହନ୍ତୁ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟି ଆଉ ସବୁ ଘରର ଶାଶୁ ଶ୍ୱଶୁର ଏ ଭିଡ଼ିଓଟି ଦେଖିପାରିବେ। ମୁଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।